ଶ୍ରୀହୀନ ହୋଇପଡ଼ିଛି ଗଡ଼ଜାତ ଅମଳର ରାଜବାଟୀ। ଭାଙ୍ଗିଗଲାଣି କାନ୍ଥ, ଛାତରୁ ଖସିଲାଣି ସିମେଣ୍ଟ ଅତଡ଼ା, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଭୂତକୋଟି ପରି ମନେ ହେଉଛି। ଏ ଦୃଶ୍ୟ ହେଉଛି ସୋନପୁର ରାଜପ୍ରସାଦର। ଦିନେ ଏହି ରାଜଦରବାରରୁ ରାଜା ଆଦେଶ ଦେଇ ରାଜ୍ୟ ଚଳାଉଥିଲେ, ହେଲେ ଏବେ ରକ୍ଷଣାବେକ୍ଷଣ ଅଭାବରୁ ନିଜର ପରିଚୟ ଖୋଜୁଛି ନିଜେ। ଏହାର ସୁରକ୍ଷା ପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ଏହାର ସୁରକ୍ଷା ସହ ପୁନରୁଦ୍ଧାର କରି ପର୍ଯ୍ୟଟନସ୍ଥଳୀରେ ପରିଣତ କରିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ। ଏନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ବୁଦ୍ଧିଜୀବୀ। ସୋନପୁର ରଜାଘର ଗଡ଼ଜାତ ବି ଦିନକୁ ଦିନ ଲୋପ ପାଉଛେ, ସେଥିଲାଗି ଆମେ ଜନସାଧାରଣ ସବୁ ଏକ ହେଇକିରି ମଝିରେ ଯାଇଥିଲୁ, ମାନ୍ୟବର କଲେକ୍ଟରଙ୍କୁ କଥା କହିଥିଲୁ, ଗୋଟେ ଦାବିପତ୍ର ବି ଦେଇଥିଲୁ। ନିର୍ଭୟୀ ମନ୍ଦିର ଗୋଟେ ରହିଛି ଆମର, ସେଟା ବାବଦରେ ପୁନରୁଦ୍ଧାର କରିବା, ରଜାଘର ପୁନରୁଦ୍ଧାର ଲାଗି ଗୋଟେ ଆମେ ଚଲେଇଥିଲୁ। ଏଥିଲାଗି ମାନ୍ୟବର ମନ୍ତ୍ରୀ ଆଉ ସରକାରଙ୍କୁ ବି ଜଣା ହେଇଛେ, ଆଗାମୀ ଦିନରେ ସୋନପୁର ଜନସାଧାରଣ ଏକ ହେଇକିରି ଆମେ କିନ୍ତୁ ସୋନପୁରର ମାଟିର ଚିନ୍ତା କରିକିରି ସୋନପୁରକେ କେମିତି ମାନ୍ୟତା ଦେମା, ପର୍ଯ୍ୟଟନସ୍ଥଳୀ ଏକ ନମ୍ବର ରଖମା, ଦିଲ୍ଲୀ ଦରବାରରେ ବି ଦରକାର ପଡ଼ିଲେ ଲଢ଼େଇ କର୍ମା। କେବଳ ରାଜବାଟୀ ନୁହେଁ, ସହର ମଧ୍ୟରେ ଥିବା ଶଶିସେନା ମନ୍ଦିର, ଦିଲ୍ ବାହାରପୁରରେ ଥିବା ଉଆସ ସହ ଅନେକ ଐତିହାସିକ କିମ୍ବଦନ୍ତୀ ବହନ କରିଥିବା କୀର୍ତ୍ତିରାଜ ଏବେ ଧ୍ୱଂସବିମୁଖ। ଏହି ସବୁ କୀର୍ତ୍ତିରାଜର ପୁନରୁଦ୍ଧାର କଲେ ଜିଲ୍ଲା ସଦର ମହକୁମାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିପାରନ୍ତା, ତା ସହ ଜିଲ୍ଲାର ପର୍ଯ୍ୟଟନ ବିଭବ ବଢ଼ିବା ସହିତ ବେକାରୀ ଦୂରୀକରଣ ଓ ଆର୍ଥିକ ଅଭିବୃଦ୍ଧି ହୋଇପାରନ୍ତା। ଏଥିସହ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହ ଏହାର ସୁରକ୍ଷା ଦାୟିତ୍ୱ ସରକାର ନେବାକୁ ଦାବି ହେଉଛି, ନଚେତ ଆଗାମୀ ଦିନରେ ସବୁ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ବି ମଧ୍ୟ ଏହା ଏକ ସୁନ୍ଦର ସ୍ଥାନ ହୋଇପାରିବ ଏବଂ ବେକାରୀ ଦୂରୀ କରିପାରିବ, ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ତା'ର ଯୋଗଦାନ ରହିପାରିବ। ସେଥିପାଇଁ ଲାଗି ପୁରୁଣା ଆମର ଐତିହ୍ୟ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ଇତିହାସ ସହିତ ଜଡ଼ିତ ସମସ୍ତ ପୀଠକୁ ସରକାର ହାତକୁ ନେଇକରି ଐତିହ୍ୟସ୍ଥଳୀରୁ ମାନ୍ୟତା ପ୍ରଦାନ କରବାର କଥା। ବର୍ତ୍ତମାନ ତା କରାନାଇଯିବାର, ତା ଭାଙ୍ଗି ରୁଜି ଗଲାଣ, ଯାହାକି ଦେଖିଲେ ଦୁଃଖ ଲାଗୁଛି। ଦର୍ଶନୀୟ ହିସାବରେ ଗୋଟେ ଇଏ କରାଯାଉ, ଯେନ୍ଟାକି ଆଗାମୀ କି ସୋନପୁରକେ ଆସିବା, ଯଦି ସୋନପୁର ହେନ୍ତା ହିଁ କିଛି ନାଇଁନ, ଯଦି ତାକୁ ଦର୍ଶନୀୟ ପ୍ଲେସ୍ କରାଯିବା, ଯା ତାକେ ଟିକେ ଇମ୍ପ୍ରୁଭମେଣ୍ଟ ହେବା, ତ ଲୋକ ତାହେଲେ ସୋନପୁରକେ ଆସିବେ, ନହେଲେ ଏତାର ଅବସ୍ଥା ଆହୁରି ଦିନ ଦିନକେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା, ଅବସ୍ଥା ବହୁତ ଖରାପ ହେଇଯିବା। ଐତିହ୍ୟ କିମ୍ବଦନ୍ତୀ ଓ ପରମ୍ପରା ବହନ କରୁଥିବା ସୁବର୍ଣ୍ଣପୁରର କୀର୍ତ୍ତିରାଜ ପ୍ରତି ଅଣଦେଖା ନା ଅଛି ପ୍ରଶାସନର ତତ୍ପରତା, ନା ରାଜନୈତିକ ଇଚ୍ଛାଶକ୍ତି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।